बस बस हे झरना पड़ जा छी हां आसी हां हल्का अरे नले जीवन ते बरे छोट आउ सो पड़ छी तो अरे नहले जीवन देवरे छोट देवरे छोट ଆରେ କେତେ ଦିନ ମନ ଆଣ୍ଟିବୁ କଣ ବାନ୍ଧିବୁ ଆଣ୍ଟ ରହିଯାଉ ଚେୟାର ପକା ମୁଁ କହୁଛି ନା ନା ସେଇଟା ଜାନିକି ଆମର ଫଟୋ ନଥିବ ନା ଏପଟେ ସେଠି ଘଣ୍ଟା ଜାନିକି ଆମର ଥାଉ ଆମର ଭାଇମାନେ ସବୁ ଚିନ୍ତା କଲେ ଏଇନା ଗୋଟେ ଯୋଉ ଶାସନ ଚାଲିଛି ଲଙ୍କା ଯାହାକୁ କୁହାଯାଏ ରାକ୍ଷସ ଶାସନ ଏ ଶାସନକୁ ମୁକ୍ତି ପାଇବା ପାଇଁ ହେଲେ ସୁର ଭାଇ ତମକୁ ରାମ ହେବାକୁ ପଡ଼ିବ ରାମଚନ୍ଦ୍ର ଯେମିତି ରାବଣକୁ ବଧ କରିଥିଲେ କୁମ୍ଭକର୍ଣ୍ଣକୁ ବଧ କରିଥିଲେ ମହିରାବଣଙ୍କୁ କରିଥିଲେ ଇନ୍ଦ୍ରଜିତଙ୍କୁ କରିଥିଲେ ଶାନ୍ତି ଆଣିବା ପାଇଁ କୃଷିର ବିକାଶ କରିଥିଲେ ଶିଳ୍ପର ବିକାଶ କରିଥିଲେ ରାଜ୍ୟର ବିକାଶ କରିଥିଲେ ଶାନ୍ତି ପ୍ରତିଷ୍ଠା କରିଥିଲେ ଭାତୃଭାବ ସୃଷ୍ଟି କରିଥିଲେ ଏବଂ ଚରିତ୍ରବାନ ଥିଲେ ସ୍ୱୟଂ ଶ୍ରୀରାମଚନ୍ଦ୍ର ତାଙ୍କରି ରୋଲ କରି ଆପଣମାନେ ପ୍ୟାରେଣ୍ଟସ୍କୁ ଅନୁରୋଧ କରିବେ ପିଲାମାନେ ମଦ ପିଇବେନି ବ୍ରାଉନ୍ ସୁଗର ଖାଇବେନି ଚରସ ଖାଇବେନି ଗଞ୍ଜେଇ ଖାଇବେନି ନିଶା ଖାଇବେନି ପାଠ ପଢ଼ିବେ ଖରାପ ଲାଇନକୁ ଯିବେନି ଭଲ ଲାଇନରେ ଯିବେ ରାମର ଯୋଉ ଚରିତ୍ର ପୁରୁଷୋତ୍ତମ ସେ ଶାନ୍ତିର ବାର୍ତ୍ତାବାହକ ଥିଲେ ସେ ଏବଂ ଯେତେବେଳେ ଅରାଜକତା ହେଇଛି ତାକୁ ମୁକାବିଲା କରିଥିଲେ ରାମଚନ୍ଦ୍ର ଆମେ କରୋନା ଭଳିଆ ରୋଗୀକି ଆମେ ମୁକାବିଲା କରିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଦଳର ହଉ ନବୀନ ପଟ୍ଟନାୟକ ଯୋଉ ଦଳର ହଉ ଆସନ୍ତୁ ଆମେ ସମସ୍ତେ ମିଶିବା ଏବଂ ଆମ ରାଜ୍ୟରେ ଯୋଉ ଦୁର୍ନୀତି ଚାଲିଛି ଇଡ଼ିକୋ ସିଏନ୍ଡି 10,000 କୋଟି ଖାଇଛି ଆମ ବରୁଣେଇ ଜମି ଜଟଣୀ ଜମି ଚନ୍ଦକା ଦାରୁଠଙ୍ଗ ଜମି ସାରୁଅ ଜମି ଶାଗ ମୁକରେ ବିକ୍ରି କରି ସେ ରାକ୍ଷସକୁ ବଧ କରିବା ଆଜି କେତେ ଲୋକଙ୍କର ପରିବର୍ତ୍ତନ ଘୋଡ଼ା ମଦୁଆ ଆଜି ଚେଞ୍ଜ ହେଇଗଲାଣି ଏଇଠି ମଦ ପିଇବେନି ବୋଲି ନିୟମ କଲେଣି ଇଙ୍ଗଲା ପାଇଁ ଜାନକୀ ପାର୍କରେ ନିୟମ କଲେଣି ଟୋକା ମାନେ ଆମେ ପିଇବୁନି ୟାଠୁ ବୋଲି ବଡ କାମ କଣ ଥାଇପାରେ ଧନ୍ୟବାଦ ବେଳ ଥାଉ ଥାଉ ସୁଧୁରି ଯାଅ ଆମେ ସବୁ ବର୍ବାଦ ଆଉ କିଛି ଅପରେସନ ନାହିଁ ଆରେ ଧନୀ ଗରିବ କି ଉଚ୍ଚ ନୀଚ